ନମସ୍କାର, ଏମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆପଣମାନେ ସର୍ବଦା ଶୁଣିଥିବେ, ସେ ମଣିଷ ହେଉ କି ପଶୁ, ସମସ୍ତଙ୍କ ପାଇଁ କିଛି ନା କିଛି ନିଜ ସମ୍ବଳ ଅନୁସାରେ ସାହାଯ୍ୟ କରିବାକୁ ସବୁବେଳେ ତତ୍ପର ଥାଏ ମାରୁତି ସେନା ସାମାଜିକ ସଂଗଠନ। ଆଜି ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରେ ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଗୋଟେ ଷଣ୍ଢକୁ ଧକ୍କା ଦେଇ ଚାଲି ଯାଇଥିଲା। ଲୋକ ଢେଙ୍କାନାଳ ମାରୁତି ସେନାକୁ ଖବର ଦେଇଥିଲେ। ତାପରେ ମାରୁତି ସେନା ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଦେବାଶିଷ ବିଶ୍ୱାଳ, ଜ୍ଞାନରଞ୍ଜନ ରାଉତ, ଚିକୁନ କୁମାର ଲେଙ୍କା, ତୃପ୍ତିରଞ୍ଜନ ସ୍ୱାଇଁ, ଶାନ୍ତନୁ ମଲ୍ଲିକ ପ୍ରମୁଖ ସେଠାରେ ପହଞ୍ଚି ଷଣ୍ଢଟିର ଚିକିତ୍ସା କରାଇଥିଲେ ଓ ସୁସ୍ଥ ହେବା ପର୍ଯ୍ୟନ୍ତ ନେଇ ସୁରକ୍ଷିତ ସ୍ଥାନରେ ରଖିଥିଲେ। ଢେଙ୍କାନାଳରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ପ୍ରଦୀପ ମହାପାତ୍ର, ଏମ୍ ଟିଭି।